ଗଦାଗଣଙ୍କୁ ସମ୍ମୁଖେ ଦେଖି ଈଶ୍ୱର ବୁଝିଲେ କମ୍ପାଇ ଦୃଷ୍ଟି ଆଉ କି କାରଣେ ବାସ ବ୍ରହ୍ମା ବୁଝାଇଲେ ସକଳ ଘଟଣାଏ ପଶୁପତି ହର ଦୋଷ ମରିଚି ପ୍ରଲୁହ ପ୍ରତୁଭଙ୍ଗୀରା ପୌଲସ୍ତ ଏସେତ ବ୍ରହ୍ମାଙ୍କ ପଳା ଜୟନ୍ତ ସୁଭବ କନ୍ଦର୍ପ ସେନ ଆଉ ପାକ ଶାନ୍ତି ସହ ସେ ସୁରାସନ ଆଉ ସେ ପଞ୍ଚ ଇନ୍ଦ୍ରିୟ କୁମର ନୀଳମଣି ଭଦ୍ର ଆପର କୁବେରରେ ତ୍ରୟ କୁବେରଙ୍କର ଏହି 13 ପୁତ୍ର ବିଦ୍ୟା ଶେଷରେ ସୁଗୃହେ ଫେରିବା ପଥ ମଧ୍ୟରେ କ୍ରତୁ ମହାମୁନି ପିତୃଲୋକଙ୍କୁ ଜଳ ଦାନ ଟେକି ଦିଅନ୍ତି ହସ୍ତକୁ ଏ ଦୈବ ଘଟଣା ବେଳେ ଋଷିଙ୍କୁ ଦେଖିଲ ପରିହାସ କରି ଯେ ହାଡ଼ ମାଂସ ଫୋପାଡ଼ିଲେ ଜଳଆଞ୍ଜୁଳାରେ ହାଡ଼ ପାଉଁଶ ଦେଖି ଋଷିବର କରିଲେ ରୋଷ ଯେଉଁ ଗର୍ଭେ କଲ ମଣ୍ଡ କରମ କୁଷ୍ଠ ବ୍ୟାଧି ଅଙ୍ଗେ ହେଉ ଅଧମ ଏ କଲା କର୍ମ ଫଳ ପାଅ ଋଷି ଅଭିଶାପ ନୋହିବ ଅନ୍ୟଥା ଯେ ମୋ ସମ୍ମୁଖରୁ ଚାଲି ଯା ଋଷି ଅଭିଶାପ ହାରିବା ପାଇଁ ତୁମ ଶ୍ରୀଚରଣେ ଆସିଛୁ ଧାଇଁ କୃପା କରନ୍ତୁ ଶରଣ ରକ୍ଷଣ ଆଉ ପାନ୍ତି କଷ୍ଟେ ସୁତେ କଷଣ ଏ ସୃଷ୍ଟିକର୍ତ୍ତା ଈଶ୍ୱର ରୁଦ୍ର ମହେଶ୍ୱର ପଶୁପତି ହର ଯେ ଶୂଳ ପାଣି ଗଙ୍ଗାଧର ଦେବଙ୍କ ସ୍ତୁତିରେ ପ୍ରମଗ୍ନ ଶିବ ଆଉ ଡାକିଲେ ମାତାଙ୍କୁ ପାର୍ବତୀ ଦେବ ସେ ହୈମବତୀ ଆସିବାରୁ ଅମରେ ଦୁଃଖ ଜଣାଇଲେ ମାତା କୋଳରେ ଆମ୍ଭର ପୁତ୍ରଙ୍କ ଦୁଃଖ ହାରିବା ପାଇଁକି ଏ ବିନତି କରିଲୁ ଯେ ରଖ ମାତା ରଖ ରଖ ଜନନୀ କହିଲେ ଶୁଣ ସନ୍ତପ୍ତି ମାତୃ